ଆମ ଲାଇଫ୍ରେ ଆମେ ଯେତେ କେୟାରଫୁଲ୍ ରହିଲେ ବି ଛୋଟ ମୋଟ ଅଜାଣତରେ ଭୁଲ ହେଇଯାଏ। ଯେମିତିକି ଏକ୍ଜାମ୍ପଲ୍ ଦେଉଛି, କୌଣସି ପିଲା ପରୀକ୍ଷାରେ କମ୍ ମାର୍କ ରଖିଛି, କୌଣସି ପିଲା କାହାକୁ ଗୋଟେ ଭଲ ପାଇଛି, ଗୋଟେ ଖରାପ ପିଲାକୁ ଭଲ ପାଇଛି। ଏମିତି ବହୁତ ସାରା ଛୋଟ ମୋଟ ଭୁଲ ହେଇଯାଏ ଆମେ ଯେତେ କେୟାରଫୁଲ୍ ରହିଲେ ବି। କିନ୍ତୁ କିଛି ଲୋକ ତ ସେଗୁଡ଼ାକ ଇଗ୍ନୋର କରିକି ଆଗକୁ ଚାଲିଯାଆନ୍ତି। କିନ୍ତୁ କିଛି ଲୋକ କ'ଣ କରନ୍ତି ନା, ସେଇ ଜାଗାରେ ଷ୍ଟକ୍ ହେଇକି ରହିଯାଆନ୍ତି, ଭାବନ୍ତି ମୋ ଦ୍ୱାରା ଭୁଲ ହେଇଗଲା, ମୋ ଲାଇଫ୍ରେ ଆଉ ଆଗକୁ ଯାଇପାରିବିନି। ଆଉ ସତରେ ବି ସେମାନେ ଆଗକୁ ଯାଇପାରନ୍ତିନି। ମୁଁ ତୁମମାନଙ୍କୁ ଗୋଟେ କଥା କହିବି କି ଲାଇଫ୍ରେ ଯଦି ଛୋଟ ମୋଟ ଭୁଲ ହେଇଯାଉଛି ଅଜାଣତରେ, ତାହେଲେ ମନେ ରଖିଥା, ଭଗବାନ ତୁମକୁ କିଛି ବେଟର୍ ଅପସନ୍ ଦେବାକୁ ଚେଷ୍ଟା କରୁଛନ୍ତି। ମନେ ରଖିଥା ଏଇ ଜିନିଷଟା। ଏକ୍ଜାମ୍ପଲ୍, ଯେତେବେଳେ କ୍ଷୀରରେ ବ୍ୟାକ୍ଟେରିଆ ହେଇଯାଆନ୍ତି ନା, କ୍ଷୀର ସେତେବେଳେ ଦହି ହେଇଯାଏ। ସେତେବେଳେ କ୍ଷୀର କ'ଣ ଭାବୁଥିବ? ୟାର, ମୋ ଦେହରେ ତ ବ୍ୟାକ୍ଟେରିଆ ହେଇଗଲେ, ମୁଁ କିଛି କରିପାରିବିନି, ମୋ ଲାଇଫ୍ ଗଲା। କିନ୍ତୁ ଦହି ଯେତେବେଳେ ହେଇଯାଏ, ଦହିର ଭ୍ୟାଲୁ କ'ଣ ହୁଏ? କ୍ଷୀରଠୁ ବେଶୀ ହୁଏ। ଠିକ୍ ସେମିତି ଯେତେବେଳେ ଦହିକି ଆମେ ମନ୍ଥନ କରେ, ସେତେବେଳେ କ୍ଷୀର କ'ଣ ଭାବୁଥିବ? ୟାର, ପ୍ରଥମେ ତ ବ୍ୟାକ୍ଟେରିଆ ହେଇଯାଇଥିଲା, ତାପରେ ମୋର ଭ୍ୟାଲୁ ଟିକେ ବଢ଼ିଲା ବେଳକୁ ଇଏ ଗୋଟେ କିଏ ଆସିକି ମନ୍ଥନ କଲାଣି, ସେଥିରୁ ବାହାରେ ଲହୁଣୀ। ତ ସେ ଲହୁଣୀର ଯେଉଁ ଦାମ, ସେଇଟା କ୍ଷୀରର ଦାମଠୁ ବହୁତ ଅଧିକା। ତ ଲାଇଫ୍ରେ ଛୋଟ ମୋଟ ଭୁଲ ହୁଏ, ଯେଉଁଥିପାଇଁ ତୁମର ଭ୍ୟାଲୁ ବଢ଼ିଥାଏ। ଯେତେବେଳେ କଲମ୍ବସ୍, ଯିଏ ଆମେରିକାର ଆବିଷ୍କାର କରିଥିଲେ, ସିଏ ଯେତେବେଳେ ଜାହାଜରେ ଖୋଜିକିରି ଯାଉଥିଲେ ନା, ସିଏ ଛୋଟ ମିଷ୍ଟେକ୍ଟେ କରିଥିଲେ। କ'ଣ ଭୁଲ କରିଥିଲେ? ସିଏ ଗୋଟେ ନ୍ୟାଭିଗେସନାଲ୍ ଭୁଲ କରିଥିଲେ। ଯେତେବେଳେ ସେ ଜାହାଜ ନେଇକି ଯାଉଥିଲେ, ସେତେବେଳେ ଯେଉଁ ତାଙ୍କର କମ୍ପାସ୍ ଥିଲା, ସେ କମ୍ପାସରେ ସିଏ ଗୋଟେ ଭୁଲ କରିଥିଲେ, ଯେଉଁ ଭୁଲ ପାଇଁ ସିଏ ଆମେରିକାର ଆବିଷ୍କାର କରିଥିଲେ। ଜାଣିଛନ୍ତି ତ ଆମେରିକା କେତେ ବଡ଼ କଣ୍ଟ୍ରି? ସେ ତାର ଆବିଷ୍କାର କରିଥିଲେ। ସାରା ଜୀବନ ପାଇଁ ତାଙ୍କ ନାଁଟା ସବୁବେଳେ ପାଇଁ ରହିଗଲା। ଆଜି ବି ସେ ନାହାନ୍ତି, କିନ୍ତୁ ଆମେ ତାକୁ ମନେ ରଖିଛ। ସେଇ ଛୋଟ ଭୁଲ ପାଇଁ ସେ ଆମେରିକାକୁ ଆବିଷ୍କାର କରିଥିଲେ। ଯଦି ତୁମ ଲାଇଫ୍ରେ ତୁମେ ଛୋଟ ମୋଟ ଭୁଲ କରିଛ ନା, ତାକୁ ଇଗ୍ନୋର କରିକି ଆଗକୁ ଯିବାକୁ ଚେଷ୍ଟା କର। 100% ତୁମର ଭ୍ୟାଲୁ ବଢ଼ିବ। ଜୟ ଜଗନ୍ନାଥ।